ସୁରେନ୍ଦ୍ର ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କର ଏ ଆଲୋଚନା କକ୍ଷକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ବ୍ୟଞ୍ଜନ ସନ୍ଧିର ଦ୍ୱିତୀୟ ଭାଗ ଆଜି ଆଲୋଚନା କରିବା। ଆମେ ବିଗତ କ୍ଲାସ୍ରେ 8ଟି ନିୟମ ଆଲୋଚନା କରିସାରିଥିଲେ। ବର୍ତ୍ତମାନ ନବମ ନିୟମ ବା ସୂତ୍ରରୁ ଆମେ ଆମର ଆଲୋଚନାକୁ ଆଗେଇ ନେବା। ଆସନ୍ତୁ ଦେଖିବା ନବମ ସୂତ୍ର କ'ଣ କହିଲେ ନା, ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ ହ ପରେ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଆପଣମାନେ ଜାଣିଛନ୍ତି, ବର୍ଗ ସମ୍ବନ୍ଧରେ ଆମେ ଆଗରୁ ଆଲୋଚନା କରିଥିଲେ। ଆମର ପ୍ରଥମ ଅଧ୍ୟାୟ ଯେତେବେଳେ, ପ୍ରଥମ ଦ୍ୱିତୀୟ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ବର୍ଗ ସମ୍ପର୍କରେ। କ ଚ ଟ ତପ, କ ଖ ଗ ଘ ଉଁ, ଚ ଛ ଜ ଝ ନ୍ୟ, ଟ ଠ ଡ ଢ ଣ, ତ ଥ ଦ ଧ ନ, ପ ଫ ବ ଭ ମ, ଏଇ 5 ବର୍ଗୀୟ, ଅର୍ଥାତ୍ 5 ଗୁଣନ 5 25ଟି ହେଉଛି କ'ଣ ନା ଆମର ବର୍ଗୀୟ ବର୍ଣ୍ଣ। ତେଣୁ ସେଇ ପ୍ରଥମ ଆମେ କହିଲେ, ବ୍ୟାକରଣର ନିୟମ କ'ଣ କହିଲେ ନା, ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ ହ ପରେ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଯଥା ଆମର କ ବର୍ଗ, କ ଖ ଗ, ତାହେଲେ କ ବର୍ଗରେ କ ଖ ଗ ଘ ଉଁ, ତେଣୁ କ ଖ ଗ ଘ ଉଁ ଏ ହେଲା 5ଟି ବର୍ଣ୍ଣ। ତେଣୁ ଆମର କ ବର୍ଗରେ କ ହେଲା କ'ଣ ନା ଆମର ପ୍ରଥମ ବର୍ଣ୍ଣ ଏବଂ ଗ ହେଲା ଆମର ତୃତୀୟ ବର୍ଣ୍ଣ। ତାହେଲେ ଏଠି ଆମର ନିୟମ କହିଲେ କ'ଣ ନା, ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଆମେ ଦେଖିବା, ଆମର ଉଦାହରଣ ମାଧ୍ୟମରେ ଦେଖିଲେ ଆମେ ୟାକୁ ସହଜ ଭାବରେ ବୁଝିପାରିବା। ଆସନ୍ତୁ ଦେଖିବା। ଦିକ୍ ଯୁକ୍ତ ଅନ୍ତ, ଏଠି କରେ ହଳନ୍ତ ରହିଛି ଦିକ୍, ଦିକ୍ ଯୁକ୍ତ ଅନ୍ତ ହେଲା ଦିଗନ୍ତ। ଏଠି ଦେଖନ୍ତୁ, ସନ୍ଧି ଯେତେବେଳେ ହେଇଗଲା ଗ ଆସିଗଲା। ଏଠି କ ଥିଲା, ଏଇଟା କ ବର୍ଗର ପ୍ରଥମ ବର୍ଣ୍ଣ ଥିଲା। କ ବର୍ଗର ପ୍ରଥମ ବର୍ଣ୍ଣଟା କ'ଣ ହେଇଗଲା ନା ବ୍ୟାକରଣ ନିୟମ ଅନୁସାରେ ତୃତୀୟ ବର୍ଣ୍ଣ ହେଇଗଲା। ଦିକ୍ ଯୁକ୍ତ ଅନ୍ତ, ଅନ୍ତ ମାନେ କ'ଣ? ଅନ୍ତ ମାନେ ଶେଷ, ଦିଗ ଯେଉଁଠି ଶେଷ ହେଇଯାଉଛି। ଆମେ ଲକ୍ଷ୍ୟ କରିଥିବା, ଆମେ ଯେତେବେଳେ ଦେଖୁଛେ ପଶ୍ଚିମ ପୂର୍ବ କୌଣସି ଦିଗକୁ ଦେଖୁଛେ, ସେତେବେଳେ ଆକାଶ ଯେମିତି ଗଛ ଉପରେ ଲାଗିଯାଇଛି ବୋଲି ମନେ ହୁଏ। ତେଣୁ ସେ ଆକାଶ ସେଠି ଲାଗି ଯାଇନଥାଏ, ସେଇଟା ହେଉଛି ଦିଗନ୍ତ। ଦିଗଟା ସେଠି ଅନ୍ତ ବା ଶେଷ ହେଲା ଭଳି ମନେ ହୁଏ, କିନ୍ତୁ ତାହା ପ୍ରକୃତରେ ନୁହେଁ। ସେ ଜାଗାକୁ ଗଲେ ଆହୁରି ଆକାଶ ଆର ଜାଗାରେ ଲାଗିଥିଲା ଭଳି ମନେ ହେବ। ତେବେ ଯାହା ହଉ, ତାକୁ ଦିଗନ୍ତ ବୋଲି କୁହାଯାଏ, କିନ୍ତୁ ଅନ୍ତ ନଥାଏ ଦିଗର। ଦିକ୍ ଯୁକ୍ତ ଅନ୍ତ ସମାନ ଦିଗନ୍ତ। ଏଠି ଲକ୍ଷ୍ୟ କଲେ କରେ ହଳନ୍ତ ଦିକ୍ ଥିଲା ଏବଂ ଯେତେବେଳେ ସନ୍ଧି ହେଇଗଲା ଅନ୍ତ ସାଙ୍ଗରେ ମିଶିକିରି ସେ ହେଇଗଲା ଦିଗନ୍ତ। ସେମିତି ବାକ୍ ଆଡ଼ମ୍ବର, ବାଗାଡ଼ମ୍ବର, ଦେଖନ୍ତୁ ଲକ୍ଷ୍ୟ କରନ୍ତୁ ଗ ଆସିଗଲା। କାହିଁକି ନା କଟା ହେଉଛି ବର୍ଗର ପ୍ରଥମ ବର୍ଣ୍ଣ ଏବଂ ଗଟା ହେଲା ବର୍ଗର ତୃତୀୟ ବର୍ଣ୍ଣ, ତେଣୁ ବାଗାଡ଼ମ୍ବର ହେଇଗଲା। ବାକ୍ ଯୁକ୍ତ ଇସ ବାଗୀଶ, ବାକ୍ ଯୁକ୍ତ ଇସ ବାଗୀଶ। ଦେଖନ୍ତୁ ଲକ୍ଷ୍ୟ କରନ୍ତୁ, ଏଠି କ ହଳନ୍ତ ଥିଲା ପୂର୍ବ ବର୍ଣ୍ଣରେ, ପୂର୍ବ ପଦରେ ଥିଲା ବାକ୍, ଏବଂ ଦେଖନ୍ତୁ ସନ୍ଧି ହେଇଗଲେ ବାଗୀଶ ହେଇଗଲା। ସେମିତି ପ୍ରାକ୍ ଯୁକ୍ତ ଏବ ପ୍ରାଗେଇବ, ପ୍ରାକ୍ ଯୁକ୍ତ ଏବ, ଏଠି କ ହଳନ୍ତ ଥିଲା, ଏଠି ଗ ହେଇଗଲା, ପ୍ରାଗେଇବ ହେଲା। ପ୍ରାକ୍ ଯୁକ୍ତ, ପ୍ରାକ୍ ମାନେ ପୂର୍ବ, ପ୍ରାକ୍ ଶବ୍ଦର ଅର୍ଥ ହେଉଛି ପୂର୍ବ, ପ୍ରାଗେଇବ, ପ୍ରାକ୍ ଏବ ପ୍ରାଗେଇବ। ବାକ୍ ଇସ ବାଗୀଶ, ବାଗୀଶ ମାନେ ହେଉଛି କ'ଣ ନା ଯେ ବାକ୍ପଟୁ, ବାଗ୍ମୀ ବୋଲି କୁହାଯାଏ, ଯେ କହିବାରେ ଧୁରନ୍ଧର। ଆମର ଗୋଟେ ଅଛି କଥା, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତେଣୁ ଯେ ଭଲ ଭାବରେ କହିପାରିବେ ସେ ନିଶ୍ଚିତ ଭାବରେ ଲୋକମାନଙ୍କ ଦ୍ୱାରା ଆଦୃତ ହେଇପାରିବେ। ତାଙ୍କୁ କୁହାଯାଏ ସୁବକ୍ତା, ବାଗ୍ମୀ। ଆମର ଯେମିତି ପ୍ରଫେସର ଗୌରୀ କୁମାର ବ୍ରହ୍ମା, ବର୍ତ୍ତମାନ ଅଛନ୍ତି ପଦ୍ମଶ୍ରୀ ରଜତ କୁମାର କର, ଆମର ଥିଲେ ହୃଦାନନ୍ଦ ରାୟ, ଏମାନେ ଥିଲେ ସବୁ ବାଗ୍ମୀ, ବହୁତ ସୁନ୍ଦର ବଢ଼ିଆ କଥା ସବୁ କୁହନ୍ତି। ସେମିତି ଆମେ ଦେଖିବା ଦିକ୍ ଯୁକ୍ତ ଗଜ, ଏଠି କ ହଳନ୍ତ, ଏଠି ରହିଲା ଗଜ ରହିଲା ପର ଶବ୍ଦ, ତେଣୁ ଦିଗ୍ଗଜ ହେଇଗଲା। କରେ ହଳନ୍ତ ରେ ଗ ଯଦି ମିଶିଲା ସେଇଟା ହେଇଯାଉଛି ଦିଗ୍ଗଜ। କ ଜାଗାରେ କ ଖ ଗ ଆସିଯାଉଛି, ଗ ଆସିଗଲା ଦିଗ୍ଗଜ। ସେମିତି ବାକ୍ ଯୁକ୍ତ କାଳ ବାଗ୍ କାଳ, ବାଗ୍ କାଳ ଆସିଯାଉଛି। ବାକ୍ ଯୁକ୍ତ ଦାନ ବାଗଦାନ, ବାଗଦାନ କ'ଣ? ବାଗଦାନ କାର୍ଯ୍ୟ ମାନେ ଆମେ ବଚନ ଦଉ, ବିବାହ ବେଦୀରେ କନ୍ୟାଦାନ ଯେତେବେଳେ କରାଯାଏ ତାକୁ କୁହାଯାଏ ବାଗ୍ଦାନ। ଆମେ କଥା ଦେଲୁ, କନ୍ୟାକୁ ପ୍ରଦାନ କଲୁ, କନ୍ୟା ସହିତ ଉପହାର ଦେଲୁ। ଆଜିକାଲି କ'ଣ କୁହାହେଉଛି ନା, ଆଜିକାଲି ସବୁ ଯୌତୁକ ଲମ୍ବା ଲିଷ୍ଟ ଧରେଇ ଦିଆଯାଉଛି। ସେଇଟା ଉପହାର ନୁହେଁ। ମାନେ କନ୍ୟା ପିତା ମାତା ତାଙ୍କର ସ୍ୱେଚ୍ଛାରେ ଯେତେବେଳେ ତାଙ୍କର ଝିଅକୁ ଦେଉଛନ୍ତି ଶାଶୁଘରକୁ, ଶାଶୁଘରେ ଚଳିବା ପାଇଁ କିଛି ଉପହାର ସେ ଦେଉଥିଲେ, ସେଇଟା ଗୋଟେ ଖୁସି ବାସିଆ ଥିଲା। ଆଜିକାଲି କ'ଣ ହେଲା ନା, ସେଇଟା ଜବରଦସ୍ତି ହେଲାଣି, ଡିମାଣ୍ଡ କରାଗଲାଣି। ଏସବୁ ଜିନିଷ ଗୁଡ଼ିକ କ'ଣ ନା, ଆମ ସମାଜର ହେଉଛି ଗୋଟିଏ ଗୋଟିଏ ଦୁଷ୍ଟ ବ୍ରଣ, ଦୁଷ୍ଟ କଥା ବା ଭୁଲ କଥା। ଏଇଟା ବାଗଦାନ। ବାଗଦାନ କାମ ମାନେ କନ୍ୟାଦାନ, କନ୍ୟା ସମ୍ପ୍ରଦାନ କରାଗଲେ ତାକୁ କୁହାଯାଏ ବାଗଦାନ କାର୍ଯ୍ୟ। ମହତ ଯୁକ୍ତ ଭୟ, ତ ହଳନ୍ତ ଭୟ, ତ ଥ ଦ ଧ ନ ପ ଏଇଠି ରହିଛି ମହ ଭୟ, ଦ୍ୱିତୀୟ ଭ ହେଇଗଲା ବା ଡବଲ ଭ ହେଇଗଲା, ମହଭୟ, ମହଭୟ, ମହତ ଯୁକ୍ତ ଭୟ, ମହତ୍ ଭୟ, ମହତ୍ ଭୟ। ତାପରେ ଉତ୍ ଯୁକ୍ତ ଯାପନ, ଉଦ୍ଯାପନ, ତ ଥ ଦ, ତ ଥ ଦ, ତେଣୁ ଦ ଆସିଗଲା ଏଇଠି। ମତ ଯୁକ୍ତ ବଚନ, ସତ୍, ସତ୍ ଯୁକ୍ତ ବଚନ, ସଦ୍ବଚନ, ତେଣୁ ସତ କଥା କୁହାଯାଉଛି, ସତ୍ ବଚନ, ତ ଥ ଦ, ଏଠି ଦ ଆସିଗଲା। ତ ଥିଲା, ତ ଥ, ତ ଥିଲା ପ୍ରଥମ, ତ ଥ ଦ ଧ ନ, ତ ବର୍ଗର, ତେଣୁ ତ ବର୍ଗର ପ୍ରଥମ ବର୍ଣ୍ଣ ହେଲା ତ, ତେଣୁ ତ ଜାଗାରେ ଦ ଆସିଗଲା। ସତ୍ ଯୁକ୍ତ ବଚନ, ସଦ୍ବଚନ। ହଁ, ଣିଚ ଯୁକ୍ତ ଅନ୍ତ ସମାନ ଣିଜନ୍ତ, ଣିଚ ଯୁକ୍ତ ଣିଜନ୍ତ ଆସିଲା। ତାପରେ ଭବତ ଯୁକ୍ତ ଇୟ, ଭବଦୀୟ, ଭବତ ଯୁକ୍ତ ଇୟ ଆସିଲା ଭବଦୀୟ। ତେଣୁ ଆମର ସେମିତି ଆଉ କେତେ ଗୁଡ଼ିଏ ଉଦାହରଣ ଦେବା। ସତ୍ ଯୁକ୍ତ ଧନ, ସଦ୍ଧନ, ଦ୍ୱିତୀୟ ଧ ହେଇଗଲା। ସତ୍ ଧନକୁ ଆମେ ସନ୍ଧି କରିଦେଲେ ସଦ୍ଧନ। ଜଗତ ଯୁକ୍ତ ବନ୍ଧୁ, ଜଗବନ୍ଧୁ, ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ। ଜଗବନ୍ଧୁ କିଏ ନା, ଜଗତ ଯୁକ୍ତ ବନ୍ଧୁ। କିଏ ସେ ନା, ଜଗତ ଯୁକ୍ତ ନାଥ। ଯିଏ ଜଗନ୍ନାଥ ସେ ଜଗବନ୍ଧୁ, ସମଗ୍ର ଜଗତର ସେ ହେଲେ ବନ୍ଧୁ। ଜଗତ ଯୁକ୍ତ ବନ୍ଧୁ, ତ ହଳନ୍ତରେ ବନ୍ଧୁ ଯେତେବେଳେ ମିଶିଲା ସେତେବେଳେ ଜଗବନ୍ଧୁ ହେଇଗଲା, ତଟା ଗ ହେଇଗଲା। ଷଟ୍ ଯୁକ୍ତ ରଥ, ଷଡ଼୍ରଥ, ଟ ଠ ଡ, ଷଡ଼୍ରଥ ହେଇଗଲା। ଟ ଠ ଡ, ଟ ହେଲା ପ୍ରଥମ, ଡ ହେଲା ତୃତୀୟ। ସତ୍ ଯୁକ୍ତ ଇଚ୍ଛା, ସଦିଚ୍ଛା, ତଟା ଦ ହେଇଗଲା। ଏଇଭଳି ଭାବରେ ଆମେ ଦେଖିଲେ। ପୁଣି କେତେ ଗୁଡ଼ିଏ ଉଦାହରଣ ଭିତରେ ଅଛି। ଜଗତ ଯୁକ୍ତ ଈଶ୍ୱର, ଜଗଦୀଶ୍ୱର, ତଟା ଦ ହେଇଗଲା। ବାଗଯୁକ୍ତ ବିନ୍ୟାସ, ବାଗ ବିନ୍ୟାସ, କଟା ଗ ହେଇଗଲା। ତେବେ ଏଥିରେ ବ୍ୟତିକ୍ରମ ମଧ୍ୟ ରହିଛି। ନିୟମ ବହିର୍ଭୂତ କ'ଣ ନା, ଯାବତ ଯୁକ୍ତ ଇୟ, ଯାବତୀୟ, ତ ରହିଲା, ଏଠି ମଧ୍ୟ ତ ରହିଲା। ଯାବତ ଯୁକ୍ତ ଇୟ, ଯାବତୀୟ, ଯାବତୀୟ, ମୁଁ ଯାବତୀୟ କାମ କରୁଛି ସବୁ ପ୍ରକାରର, ଏରୁ ଜେଡ୍ ଯାବତୀୟ। ଯାବତ ଯୁକ୍ତ ଇୟ, ଏଠି ଦୀର୍ଘ ଇ ରହିଛି, ଏଠି ତ ପରେ ଦୀର୍ଘ ଇ ରହିଲା, କିନ୍ତୁ ଏଠି ସନ୍ଧିର ନିୟମ ଏଠି ବହିର୍ଭୂତ ହେଇଛି, ତେଣୁ ଏଠି ଯାବତୀୟ ରହିଲା। ତାପରେ 10 ନମ୍ବର ପଏଣ୍ଟକୁ ଆମେ ଯିବା। ଛଅ ପରେ ଥିଲେ ପୂର୍ବ ପଦର ଅନ୍ତଃସ୍ଥିତ, ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚର ଆଗମ ହୋଇ ଏଇ ଚ ଓ ଛ ମିଳିତ ହୋଇ ଛ ହୁଅନ୍ତି, ଦ୍ୱିତୀୟ ଛ ହେଇଯାଆନ୍ତି। ଯଥା ଶୀତଯୁକ୍ତ ଛତ୍ର, ଶୀତ ଛତ୍ର, ପରିଯୁକ୍ତ ଛଦ, ପରିଚ୍ଛଦ, ପରିଚ୍ଛଦ, ପରିଚ୍ଛେଦ ରହୁଛି। ପରିଚ୍ଛେଦ କହିଲେ ଚାପ୍ଟର, ଅଧ୍ୟାୟ। ପରିଚ୍ଛଦ କହିଲେ ପୋଷାକ ପରିଚ୍ଛଦ, ପୋଷାକ ପତ୍ରକୁ ଆମେ ପରିଚ୍ଛଦ ବୋଲି କହୁଛେ। ବିଯୁକ୍ତ ଛେଦ, ବିଚ୍ଛେଦ, ଅଲଗା ହେଇଯିବା, ବିଚ୍ଛିନ୍ନ ହେଇଯିବା। ଆଯୁକ୍ତ ଛାଦନ, ଆଚ୍ଛାଦନ, ଘୋଡ଼େଇ ପକାଇବା, ଢାଙ୍କି ପକାଇବା, ଏ ଅର୍ଥରେ ଆଚ୍ଛାଦନ। ତେଣୁ 10 ନମ୍ବର ପଏଣ୍ଟ ପରେ ଆମେ ବର୍ତ୍ତମାନ 11 ନମ୍ବର ପଏଣ୍ଟରେ ଆଲୋଚନା କ'ଣ କରିବା? ନ କିମ୍ବା ମ ପରେ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ଆମେ ବର୍ତ୍ତମାନ ଆଲୋଚନା କରିଥିଲେ କିଛି ସମୟ ପୂର୍ବରୁ ବର୍ଗର ପ୍ରଥମ ବର୍ଣ୍ଣଟା ବର୍ଗର ତୃତୀୟ ବର୍ଣ୍ଣ ହେଇଯାଏ, କିନ୍ତୁ ବର୍ତ୍ତମାନ ଆଲୋଚନା କଲେ କ'ଣ ନା, ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। କେମିତି ନା, ଷଟ୍ ଯୁକ୍ତ ନୀତି ସମାନ ସଣ ନୀତି, ଟ ଜାଗାରେ ଣ ଆସିଗଲା, ସଣ ନୀତି, ଟ ଠ, ଏଇଟା ଡ, ଡ ପରେ ଣ ହେଇଛି। ଏଇଟା ଷଟ୍ କ'ଣ କହିଲେ ସେ ନା ନ କିମ୍ବା ମ ପରେ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ଏଇଟା ସନ୍ଧି ହେଇଗଲା ପରେ ଣ ଆସିଯାଇଛି। ଚିତ୍ ଯୁକ୍ତ ମୟ ଚିନ୍ମୟ କ'ଣ ହେଇଛି? ଟ ଠ ଡ ଢ ଣ, 5 ନମ୍ବର। ଟ ଠ ଡ ଢ ଣ, ଆମେ ଏଠି ଲେଖିବା ଟ ଠ ଡ ଢ ଣ। ତାହେଲେ 1 2 3 4 5, ଏଇଟା ହେଲା କ'ଣ ନା ଟ ବର୍ଗ। ଏଇ ଟ ବର୍ଗରେ ଆମେ ଦେଖିଲେ ପ୍ରଥମ ହେଲା ଟ, ଷଟ୍ ଯୁକ୍ତ ନୀତି। ତାହେଲେ ଏଇଟା ଷଣ ନୀତି ହେଇଗଲା, ମାନେ ନିୟମ ହେଇଗଲା ଏଇଟା 5 ନମ୍ବର ଅଣ, ବର୍ଗର ପଞ୍ଚମ ବର୍ଣ୍ଣ ହେଲା ଅଣ। ତାହେଲେ ଷଟ୍ ଯୁକ୍ତ ନୀତି ଷଣ ନୀତି, ଠିକ ଅଛି। ଚିତ୍ ଯୁକ୍ତମୟ ଚିନ୍ମୟ, ତଟା କ'ଣ ହେଲା? ତ ଥ ଦ ଧ ନ, ତ ଥ ଦ ଧ ନ, ତ ଥ ଦ ଧ ନ, 1 2 3 4 5 ହେଲା। ତେଣୁ ତଟା ହେଇଗଲା ନ। ତାପରେ ବାକ୍ ଯୁକ୍ତମୟ ବାଙ୍ମୟ, କ ଖ ଗ ଘ ଉଁ, କ ହେଲା କ ବର୍ଗର କ ହେଲା ପ୍ରଥମ ବର୍ଣ୍ଣ, ଉଁ ହେଲା ପଞ୍ଚମ ବର୍ଣ୍ଣ। ତେଣୁ ବ୍ୟାକରଣ ନିୟମ ଅନୁସାରେ ବାକ୍ ଯୁକ୍ତମୟ ବାଙ୍ମୟ, ବାଙ୍ମୟ ଉଁ ଆସିଗଲା। ଷଟ୍ ଯୁକ୍ତ ମାସ ଷଣ୍ମାସ, ଟ ଠ ଡ ଢ ଣ, ଏ ଷଣ୍ମାସ ହେଇଗଲା। ପୁଣି ଜଗତ ଯୁକ୍ତ ନାଥ ଜଗନ୍ନାଥ, କ'ଣ ହେଲା ନା ତଟା ହେଇଗଲା ଗ, ତଟା ତ ଥ ଦ ଧ ନ, ନ ହେଇଗଲା ହେଲା। ତତ୍ ଯୁକ୍ତମୟ ତନ୍ମୟ, ସେ ସେମିତି ତଟା ନ ହେଇଗଲା। ଜଗତ ଯୁକ୍ତ ମାତା ଜଗନ୍ମାତା, ପାକ୍ ଯୁକ୍ତ ମୁଖ ପ୍ରାଙ୍ଗ ମୁଖ, କଟା ଉଁ ହେଇଗଲା। ତେଣୁ ଇଏ ହେଲା ଆମର 11 ନମ୍ବର ପଏଣ୍ଟ। 11 ନମ୍ବର ପଏଣ୍ଟରେ ଆମେ ଆଲୋଚନା କଲେ ନ କିମ୍ବା ମ ପରେ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ଇଏ ହେନି ସେ କେମିତି ପଡ଼ିବ ଆମେ ତାପରେ ଯେଉଁ ମୁଁ ଉପ ଯେଉଁ ଲେଖିଲେଣି ଯେବେଠାରୁ ଗୀତି କବିତା, ସେ ସବୁଗୁଡ଼ା ଯଦି କ'ଣ ଥିବ ସେ ସବୁ ଲାଷ୍ଟ ଗୁଡ଼ାକ ସେ ଣରେ ଆସିବ।